ରାଧେ ରାଧେ। ମୁଁ ଆଜି ପହଞ୍ଚି ଯାଇଥିଲି ମୋ ସାଙ୍ଗ ବିତି ସାରା ତା ଜେଜେମା ମାନେ ମାଆର ଆଜି 11 ଜୁନରେ ରାତିରେ ସନ୍ଧ୍ୟା ଟାଇମ୍ରେ ହିଁ ପହଞ୍ଚିଲେ। ଏ ଝିଅଟି ଆମକୁ ଆସିଥିଲା ସ୍ୱାଗତ କରିବା ପାଇଁ। ପ୍ରବେଶ ଦ୍ୱାର ଦେଇକି ଆମେ ପହଞ୍ଚି ଯାଇଥିଲୁ ତାଙ୍କ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ କଳସ ପାଇଁ କେମିତି ଫୁଲମାଳ ଗୁନ୍ଥା ଚାଲିଛି। ସବୁ ସାଙ୍ଗମାନେ ବି ସବୁ ଠିଆ ହେଇଛନ୍ତି। ଦେଖନ୍ତୁ ସେ କେମିତି ଲାଜ କରୁଛନ୍ତି। ତାଙ୍କ ବାହାଘର ପାଇଁ ପ୍ରସ୍ତୁତି ଚାଲିଛି। ସେ ସେଠି କୋଣରେ କଣ କରୁଛନ୍ତି? ମାଳ ଗୁନ୍ଥି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଭୋଜି ଖାଇବା ପାଇଁ। ଏଠି ମୁଁ କ'ଣ କହିଥିଲି ଭଏସ୍ ସେଥିପାଇଁ କାଟି ଦେଇଛି। ଏ ହେଲା ମୋର ସାଙ୍ଗ ମାନେ ଯିଏ ମୋର ଆଜିଆ ପାଇଁ କ୍ୟାମେରାମ୍ୟାନ୍ ଥିଲା, ସିଏ ହେଲା ଧରିଥିଲା। ଆଜି ବିତି ସାର୍ ବି ଭୋଜିରେ ବି ଭଲ ଭଲ ଖାଦ୍ୟ ବି କରିଥିଲେ ଖାଇବା ପାଇଁ। ମୁଁ ତ ଦେଖିଥିବ କ'ଣ କ'ଣ ଖାଇବା ହେଇଛି। ଇଏ ମୋ ସାଙ୍ଗ ମୋ ଯିଏ କ୍ୟାମେରାମ୍ୟାନ୍କୁ ତାକୁ ଖୋଇଦେଉଥିଲା। ମୁଁ ବି ଏଠି ଏକିଟିଆ ଖାଉଦେଉଥିଲି। ଖାଇସାରିଲା ପରେ ଆମେ କରିଥିଲୁ ରେଷ୍ଟ, କିନ୍ତୁ ତା ସହିତ 12ଟାରେ ଆମର ଆରମ୍ଭ ହୋଇଯାଇଥିଲା ଯେ ଚଉପରି କରିବା ପାଇଁ ଆମର ପୂଜାର ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ନନା ଏଠି ପୂଜା କରୁଥିଲେ, ଆମେ ସମସ୍ତେ ଆସି ଠିଆ ହେଉଥିଲେ। କାରଣ ଆ ପରେ ଆମେ ଯିବା କଳସ ବୁଡ଼େଇବା ପାଇଁ। କାରଣ ଚଉପରିରେ ନିହାତି ଜାଣିଛ ହରିନାମ ସଂକୀର୍ତ୍ତନ କରି ମାନେ ନିହାତି କଳସ ବୁଡ଼େଇ ସାରିଲା ପରେ ମାନେ ତାର କଳସ ତ ନିହାତି ପୂଜା କରିବାର ଅଛି। ଖାଲି ସେମିତି ତ ଆମେ କଳସକୁ ନେଇପାରିବାନି ସଂକୀର୍ତ୍ତନ ପାଇଁ। ସେଥିପାଇଁ ନନା ଏଠି ସବୁ ପୂଜା କରୁଥିଲେ ଆଉ ସମସ୍ତଙ୍କ ମଥରେ ତିଲକ ଦେଉଥିଲେ। କାରଣ ଯେଉଁମାନେ କଳସ ପୂଜା କରିବେ ମାନେ ପୂଜାରେ ହରି ନାମରେ ବସିବେ, ସେମାନଙ୍କୁ ତିଲକ ଦେଇକି ତାଙ୍କୁ ଆଗକୁ ନେବା ପାଇଁ କହୁଥିଲେ। ତାପରେ କଳସ ସବୁ ରଖା ହେଇଥିଲା ପୂଜା ସ୍ଥାନରେ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ ଅପ୍ କରିମି କାରଣ ମୋତେ ଶୋଇବାର ଅଛି। ଥ୍ୟାଙ୍କସ୍ ଫର୍ ୱାଚିଂ। ଜୟ ଜଗନ୍ନାଥ, ହରି ବୋଲ।